ଭବିଷ୍ୟତରେ ସାଥୀ ହୋଇ କାମ କରିବା ଲାଗି ଉତ୍ସାହିତ ଅଛି। ଉପର ସିଓଙ୍କୁ ଭେଟିବା ପରେ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଗୌତମ ଆଦାନୀ ନିଜର ଏକ ସ୍ୟାଣ୍ଡେଲରେ ଉପର ସିଓ ଦାରା ଖୋସର ସାହିଙ୍କୁ ଭେଟିବା ଏବଂ ତାଙ୍କ ସହ କଥାବାର୍ତ୍ତା ସମ୍ପର୍କରେ ସୂଚନା ଦେଇଛନ୍ତି, ଯେଉଁଥିରେ ସେ ଭବିଷ୍ୟତରେ ଉପର ସହ ମିଶି କାମ କରିବାର ସଙ୍କେତ ଦେଇଛନ୍ତି। ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି ଦାରା ଖୋସର ସାହି। ଉବର ସିଓଙ୍କ ସହ କଥାବାର୍ତ୍ତା ପରେ ଗୌତମ ଆଦାନୀ କହିଛନ୍ତି ଭାରତରେ ଉବର ବ୍ୟବସାୟର ସମ୍ପ୍ରସାରଣ ଏବଂ ସେ ନେଇ ଦାରାଙ୍କ ଦୃଷ୍ଟିଭଙ୍ଗୀ ଏବଂ ବିଶେଷ କରି ଦେଶରେ ଡ୍ରାଇଭରଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଲାଗି ତାଙ୍କର ପ୍ରତିବଦ୍ଧତା ବାସ୍ତବରେ ପ୍ରେରଣାଦାୟୀ। ଭବିଷ୍ୟତରେ ଦାରା ଏବଂ ତାଙ୍କ ଟିମ୍ ସହ କାମ କରିବାକୁ ଉତ୍ସାହିତ ଥିବା କହିଛନ୍ତି ଗୌତମ ଆଦାନୀ। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବ୍ୟବହାର ଉପରେ ଜୋର୍ ଦିଆଯାଉଥିବା ବେଳେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନଙ୍କୁ ଉବର ସିଓଙ୍କ ଭେଟଘାଟ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହାସହ ଉବର ସିଓ ଦ୍ୱାରା କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ସାକ୍ଷାତ କରିବା ସହ ଡିଜିଟାଲ ଏନେବଲ୍ ଟ୍ରାନ୍ସପୋର୍ଟେସନ ଉପରେ ଆଲୋଚନା କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।